से तार बेबी कहउछनी कोन बेबी की कहउछनी से तार पागल कहउछनी बॉडी कह जाउची हां लिख के जाइए हां हेलो नु हां जाय गटे नहीं पड़े गते बाबा दुकान कति का हां हां तो सब में तो ये कहउछन न सोमवार न मु काली कहउथुनी जानला ना काली कहउथुनी से कहले सोमवार न दबा कहउछन सोमवार न नुआ वर्ष जे कोन दे देखिया कोन करियो कौन कहूल काली काली पकेदेमी हाँ हाँ जोड़े 4-5 3 जन लगे पोता अब गोटे ट्रिप 2 ट्रिप लगे ये काम लगे जी काम जी पोती हाँ कौना किए देजी हाँ डायनामो चार्ज देला चली तो आज पर्यटन कहीं किसी हो स्पार्क तो होनी जमा टर्मिनेटर तादरे खुंटी उपरे ना नहीं तो खाली गाड़ी यार केम नउची डायनामो चार्ज दोउची बोली कि होउची ना खाली कोन दला खाली कोन दला खोली दियो टोटाल खोल दियो टोटाल खोलो कौन जिनस लगे कटर जिम बोली चोरा चलती ତାଙ୍କର ରହୁଛନ୍ତି ବୋଧେ ଏଇଠି ବି ଏକାଥରେ ହାଁ ଗାଁ ଯାଉନି କାମଟା ଆସିଆଡ଼େ ରହୁଛି ଖାଲି 2 ଜଣ ସେଠି ଗାଡ଼ି ଯେ ଟାଣିଆ ଦରକାର ନା ରୋଡ଼ ଅଛି ସିମେଣ୍ଟ ପଶି ଯାଉଛି ଗାଡ଼ି ଯାଉଛି ଗାଡ ଦେହରେ ଗାଡ଼ି ଶୋଇ ପଡ଼ୁଛି ପୁରା ଖରାପ ଏମିତି ବାଲି ଗାଡ଼ି ହାଇବା 10 ଦିନେ 2ଟା ପଲଟିଲା ରାତି 12ଟା 1 ଘଣ୍ଟା ଜୋକଡ଼ିଆ ବୋଲର ନେଇକି ମୁଁ ବୋଲର ଦେଖି ତାଙ୍କ ଆଗ ସତର ବାଦାମ ଫାଦାମ ତାଙ୍କ କତିରି କିনে ନେଇ ନଗଦି ବାଦାମ ଫାଦାମ କିଏ ଡୁଆଇଁ ଯାଉ କିଏ କୁଆଟା ମୁଁ ଜଣେ 3 ଦିନ ଘାଟ ମାରିବି ମୁଁ କ'ଣ ଦୀପୁ ଭାଇ ଆଜ୍ଞା ସାର୍ କହୁନାହାନ୍ତି ଦୀପୁ ଭାଇ ମୁଁ ବଳିଆ କହିଲା ତୁ ଆସୁ ଦେଖିନି ସେ ଡ୍ରାଇଭର ଘରେ ଯାଇକି କେଉଁଠି ହେଲେଣି ନା ହେଲ୍ପ କର ଡ୍ରାଇଭର ଗୋଡ଼ ଭାଙ୍ଗି ଯାଇକି ହାତ ନବ ନାଗିବ ଉପରୁ ପାଲ ପକେଇଦେବି କମ୍ପାର୍ଟମେଣ୍ଟ ମାରିଦେବି ସିମେଣ୍ଟ ଗୋଟେ ଆସିବ କଣ୍ଟ୍ରୋଲ କାଲି ଗୋଟେ କୋଉଠି ମୁଁ ଦେଖୁଥିଲି ଗୋଟେ କାଟୁଥିଲା ତ ହଁ ଏଇ ଯେଉଁ ଅସଣ୍ଡା ଆଗରେ ଭିତରେ ପଶିକିରି ସେ ସବୁ ରାମ୍ପିକି ତାକୁ ସବୁ ତଳେ କାଟୁଥିଲା ତାକୁ ଅଖାରେ ପୁରଉଥିଲେ ପାଲ ପକେଇଦେବ ମାନେ କ'ଣ ଯେଉଁ ଭଲ ସିମେଣ୍ଟ ତା ଭିତରେ ସିମେଣ୍ଟ ଯାଉଛି ଖାଲି ହଁ ଖାଲି ସିମେଣ୍ଟ ପାଲ ପକେଇଦେବ ମାନେ ଏଇ ଯେଉଁ ଖୋଲା ସିମେଣ୍ଟ ନୁହଁ ମାନେ ଯେଉଁ ପ୍ୟାକେଟ ଯେଉଁ ସିମେଣ୍ଟ ସେଇଟାର ପୁରା ଖୋଲାଟା ଭିତରେ ପଶିଯାଉ ସେଠି ପ୍ୟାକିଂ ହେଉଛି ନା କ'ଣ ଏଠି ରାମପୁର କମ୍ପାନୀ ଏକାଥରେ ରାଇଡ୍ ଯାକ ଏଥିରେ ଟାଙ୍କିରେ ପୋଷ୍ଟ ଟାଙ୍କିରେ ସେଠୁ ଏକାଥରେ ସେଠୁ ସେ ଯୋଉଟା ଆମ ଯୋଉମାନେ ଯୋଉ ଢଳେଇ କୋନା ଦେଇ ଯାଉଛି ଯୋଉ ଢଳେଇ ହଉଛି ଓ ବଡ଼ ବଡ଼ ଢଳେଇରେ ଏକାଥରେ ଏଠି ଇଏ ଯାଉଛି ତାଙ୍କର ଗୋଟେ ଟାଙ୍କି ଅଛି ସେଠି
ସେଠି ପଶୁଛି ହୁଁ ସେଠୁ ମାଲେ ଚିପ୍ସ ଗୋଳା ହେଇକି ଏଇ ଯୋଉ ଗାଡି ଭଳିଆ ଯୋଉ ଟାଙ୍କି ଛୋଟ ଛୋଟ ଯୋଉଟା ବୁଲା ଯୋଉ ଟାଙ୍କି ମିଲର ଗୁଡ଼ା ତା ଦେହକୁ ପଶୁଛି ସିଏ ଆଉଛନ୍ତି ଢଳେଇରେ ଖାଲି ଢାଳୁଛନ୍ତି ଆଚ୍ଛା ସେଠି ଆଉ ଲୋକ ଫୋକ କିଛି କାମ ନାହିଁ ଏଇଟା ତମ ସେଲ୍ ଅସନ୍ତା ଆଗରେ ଜ୍ଞାନର ମୋର ବ୍ୟାଟେରୀ ନାହିଁ ବ୍ୟାଟେରୀ ଏଇଟା ବଡ଼ ଗାଡ଼ି ସେଲ୍ ବା କାଲି ଦେଖି କାଢୁଥିଲା ଗୋଟେ ମୁଁ ଦେଖିଲି କାଲି ଗଲା ତଳେ ପାଲା ପକେଇ ଦେଇଛି ହେଲା ତାର ପଶିକି ତା ଭିତରେ କାଢୁଥିଲା ହଁ ତା ଭିତରେ କେମିତି କ'ଣ ପଶିଲା କି କୋଉ ବାଟ ଅଛି ମୁଁ ଦେଖୁଥିଲା ସେ ଭିତରୁ ପଡୁଥିଲା ହଁ ଭିତରୁ ପଶି କାଢୁଥିଲା ଭିତରେ ପଇଥିଲା ମୁଁ କହୁଛି ବେକଅପ୍ ଦ୍ୱାରା ନା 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 ଭିତରେ ପଶି ଖରି ଖରିକି ବାହାର କରିଦେବ କମ୍ପ୍ରେସର ଅଛି ନା ନା ଭିତରେ ପଇଥିଲା ବା ଭିତରୁ କ'ଣ ତା ଟ୍ରକ୍ ଡ୍ରେନ୍ କରୁଥିବ ବୋଧେ ତଳ ଟାଙ୍କି ସେ ତଳ ପଟେ କାଢୁଥିଲା ଯୋଉଟା ଲାଷ୍ଟ ଯୋଉଠି ଜଣେ ନାହିଁ ସେଇଠି ପଇସା ମୁଁ ଅନେଇଥିଲି ସେ ସେଇପଟେ ଖାଲି ମାଲ କରୁଥିଲା ସେଠି କ'ଣ ଲକ୍ ଥିବ ତାର ମଣିଷ ଗୋଟେ ପଶିବ ହଁ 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 ହେଡଲାଇଟ୍ ଟା ଦେଖିଲା ଦେଖିଦେବେ ଆଉ ତ ପାର୍କିଂ ଫାର୍କିଂ ଦରକାର ନାହିଁ ପୁରା ହଜାର ଥର ଛିଣ୍ଡୁଛି କାଦୁଅରେ ଚାଷ ହଉଛି ମରି ଲୋକର ହାଁ କେତେ ଆସିବ କେତେ ଲାଗିବ ତିନିଟା ଲାଗିବ କାର୍ବନ ଲାଗିବ କାର୍ବନ ନାହିଁ ସ୍ପାର୍କ କରୁଛି ପୁରା ବୋଲର ଭଡ଼ା ହଁ କୋଉଟା ସେ ଅଢ଼େଇ କ'ଣ କହିଲେ ଶୁଭିଲାନି କ'ଣ କରିବେ କ'ଣ ହବ ନବୁ ଏଇଟାକୁ ନା କ'ଣ ସଫ୍ଟର ଏଟାକୁ ବି ନବୁ ଏଟା ନେବୁ ସେଟା ନେବୁ ସେଟା ନେବୁ କାର୍ବନ ସେଠି ଲଗେଇକି ଆଣୁ ନହେଲେ